ନମସ୍କାର, ଜୟ ଜଗନ୍ନାଥ। ନମ୍ବର 1 ଓଡ଼ିଶାର ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ଏ ବାଲେଶ୍ୱର, ବି ପୁରୀ, ସି ଭୁବନେଶ୍ୱର, ଡି ମୟୂରଭଞ୍ଜ। ଉତ୍ତର ଜାଣିବା ପାଇଁ ଅପେକ୍ଷା କରନ୍ତୁ। ସଠିକ୍ ଉତ୍ତର ହେଲା ବି ପୁରୀ। କ୍ୱେଶ୍ଚନ୍ ନମ୍ବର 2 ପୃଥିବୀର ବୃହତ୍ତମ ଫୁଲ କିଏ? ଏ ପଦ୍ମ ଫୁଲ, ବି ଟଗର ଫୁଲ, ସି ରାଫେଲସିଆ ଫୁଲ, ଡି ମନ୍ଦାର ଫୁଲ। ଉତ୍ତର ଜାଣିବା ପାଇଁ ଅପେକ୍ଷା କର। ଉତ୍ତର ସି ରାସଲିଆ ଫୁଲ। କ୍ୱେଶ୍ଚନ୍ ନମ୍ବର 3 ଭାରତର ଜାତୀୟ ପତାକା ନାଁ କ'ଣ? ଏ ତିରଙ୍ଗା ପତାକା, ବି ନୀଳଚକ୍ର, ସି ଅଶୋକ ଚକ୍ର, ଡି ଅର୍ଦ୍ଧଚକ୍ର। ଉତ୍ତର ପାଇଁ ଅପେକ୍ଷା କର। ଉତ୍ତର ହେଲା ଏ ତିରଙ୍ଗା ପତାକା। କ୍ୱେଶ୍ଚନ୍ ନମ୍ବର 4 ପୃଥିବୀର ଗଡ଼ମାଠିଆ କିଏ? ଏ ଗାଁ ମାଠିଆ, ବି କୁବ୍ୟା, ସି ବରଗଡ଼, ଡି ପୁରୀ। ଉତ୍ତର ପାଇଁ ଅପେକ୍ଷା କର। ଉତ୍ତର ହେଲା କୁବ୍ୟା। କ୍ୱେଶ୍ଚନ୍ ନମ୍ବର 5 ସାନ୍ତାଳୀ ଭାଷାର ଲୋକ କେଉଁଠାରେ ବାସ କରନ୍ତି? ଏ ପୁରୀ, ବି ଓଡ଼ିଶା, ସି ରାଜସ୍ଥାନ, ଡି ଫୁଲବାଣୀ। ସଠିକ୍ ଉତ୍ତର ପାଇଁ ଅପେକ୍ଷା କର। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଉତ୍ତର ହେଲା ବି ଓଡ଼ିଶା। କ୍ୱେଶ୍ଚନ୍ ନମ୍ବର 6 ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀର ନାମ କ'ଣ? ଏ ନବୀନ ପଟ୍ଟନାୟକ, ବି ବିଜୁ ପଟ୍ଟନାୟକ, ସି ମହାତ୍ମା ଗାନ୍ଧୀ, ଡି ମୋହନ ଚରଣ ମାଝୀ। ପାଇଁ ଅପେକ୍ଷା କର। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଉତ୍ତର ହେଲା ମୋହନ ଚରଣ ମାଝୀ।